ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଜି ମୁଁ ଗୋଟେ ସିମ୍ପଲ୍ ବଟ୍ ଟେଷ୍ଟି ଟିଫିନ୍ଟିଏ ବନେଇଛି। ଏହା ବହୁତ କମ୍ ସମୟ ମଧ୍ୟରେ ତିଆରି ହେଇଯାଏ। ଏହାକୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ଚୁଡ଼ା ଚକୁଳି। ଏହି ସୁପର ଟେଷ୍ଟି ଚୁଡ଼ା ଚକୁଳି ବନାଇବା ପାଇଁ ପ୍ରଥମେ ମୁଁ ଏଠି କିଛି ଚୁଡ଼ାକୁ ନେଇଛି। ଚୁଡ଼ା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରନ୍ତି, ମୋଟା କିମ୍ବା ପତଳା ଯାହା ବି ହେଲେ ଚଳିବ। ଚୁଡ଼ାକୁ ବର୍ତ୍ତମାନ ପାଣିରେ 2ରୁ 3 ଥର ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ଚୁଡ଼ାକୁ ବର୍ତ୍ତମାନ ଭଲ ଭାବରେ ଧୋଇ ନେଇଛି। ଚୁଡ଼ା ବତୁରେଇବା ପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ଛାଡ଼ିଦେବି। ଚୁଡ଼ା ବର୍ତ୍ତମାନ ଭଲ ଭାବରେ ବତୁରେଇ ଯାଇଛି। ଏହାକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବି। ଚୁଡ଼ା ଏଠି ମୁଁ 1.5 କପ୍ ନେଇଛି। ବର୍ତ୍ତମାନ ଏଥିରେ 1 କପ୍ ସୁଜି ଆଡ଼୍ କରିଦେବି, 1 କପ୍ ଦହି ଆଡ଼୍ କରିଦେବି। ଏହାକୁ ବ୍ଲେଣ୍ଡିଂ କଲାବେଳେ ଯଦି ଦରକାର ପଡ଼େ ତାହେଲେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଏହାକୁ ବାଟି ନେବେ। ଦେଖନ୍ତୁ, ଏହାକୁ ମୁଁ ବାଟି ସାରିଲି। ଏହି ବେଟରଟି ଟିକେ ମୋଟା ଅଛି। ଏହାକୁ ବର୍ତ୍ତମାନ ଗୋଟେ ବାଉଲରେ ଖୋଲି ନେବି। ବେଟରଟି ଯଦି ଅଧିକ ମୋଟା ଥାଏ ତାହେଲେ ସେଥିରେ ଅଳ୍ପ ଟିକେ ପାଣି ଦେବେ। ଏହି ବେଟରକୁ ଜମାରୁ ପାଣିଆ କରିବେନି, ନହେଲେ ଚକୁଳି ପିଠା ଭଲ ବନେଇ ହେବ ନାହିଁ। ବର୍ତ୍ତମାନ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ବେଟରଟି ଫର୍ମେସନ୍ ହେବା ପାଇଁ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ହେଇଗଲାଣି। ବେଟର ଭଲ ଭାବରେ ଫର୍ମେସନ୍ ମଧ୍ୟ ହେଇଗଲାଣି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଚକୁଳି ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସେଇ ନେଲି। ପ୍ୟାନ୍ଟି ହାଲକା ଗରମ ହେଇଗଲା ପରେ ସେଥିରେ 1ରୁ 2 ଚାମଚ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଜିରା ଦେଇଦେଲି। କାଟି ରଖିଥିବା ପିଆଜ ଅଳ୍ପ କିଛି ଦେଇଦେଲି। କିଛି କଟା କଞ୍ଚା ଲଙ୍କାକୁ ଆଡ଼୍ କଲି। ବର୍ତ୍ତମାନ ଏହା ଉପରେ ଗୋଳେଇ ରଖିଥିବା ବେଟରକୁ ଦେଇଦେବି। ବେଟରକୁ ଅଧିକ ପତଳା କରିକି ସ୍ପ୍ରେଡ଼୍ କରିବେ ନାହିଁ। ଏହା ଉପରେ ବର୍ତ୍ତମାନ କିଛି ଗ୍ରେଟେଡ଼ ଗାଜରକୁ ଦେଇଦେଲି। ଛୋଟ କଟା ହେଇଥିବା ପିଆଜକୁ ଦେଇଦେଲି। ଅଳ୍ପ କିଛି ଧନିଆ ପତ୍ରକୁ ମଧ୍ୟ ଏହା ଉପରେ ଆଡ଼୍ କରିଦେଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, କାହିଁକି ନା ଏହା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଚକୁଳିକୁ ବର୍ତ୍ତମାନ ଓଲଟେଇ ଦେଲି। ଚକୁଳିଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏହାକୁ ଗୋଟେ ପ୍ଲେଟ୍ରେ ଖୋଲିଦେବି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ବାକି ତକ ବ୍ୟାଟରକୁ ମଧ୍ୟ ଠିକ୍ ସେମ୍ ପ୍ରୋସେସ୍ରେ ଚକୁଳି ବନେଇ ନେବି। ଏହି ଚକୁଳି ବହୁତ ନରମ ହେଇଥାଏ। ଏହାକୁ ବନେଇଲା ବେଳେ ବ୍ୟାଟର ଯଦି ଅଧିକ ପତଳା ହେଇଯାଇଥାଏ ତାହେଲେ ସେଥିରେ ଅଳ୍ପ କିଛି ସୁଜି ମଧ୍ୟ ଆଡ଼୍ କରିପାରିବେ। ଏଥିରେ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର କିଛି ବି ୟୁଜ୍ କରିବା ଦରକାର ନାହିଁ। ଏହି ଚକୁଳିଟି ଟେଷ୍ଟି ଲାଗିବା ସହିତ ହେଲ୍ଦି ମଧ୍ୟ ଅଟେ। ଏହାକୁ ଆଉ ଟିକେ ଶୀଘ୍ର ବନେଇବା ପାଇଁକି ହେଲେ ପିଠା ଉପରେ କିଛି ସମୟ ପାଇଁ ଘୋଡ଼ଣୀ ମଧ୍ୟ ଦେଇପାରନ୍ତି, ଯାହାଫଳରେ କି ପିଠା ଶୀଘ୍ର ସିଝି ଯାଇଥାଏ। ଏହି ପିଠାଟି ନରମ ହେଇଥିବାରୁ ଏହାକୁ ଓଲଟିଲା ବେଳେ ଟିକେ କେୟାରଫୁଲି ଓଲଟିବେ, ନହେଲେ ତ ଭାଙ୍ଗି ଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚୁଡ଼ାରେ ତିଆରି ଚୁଡ଼ା ଚକୁଳି। ଏହା ମଧ୍ୟ କେତେ କଲରଫୁଲ୍ ଦେଖାଯାଉଛି। ଏହାକୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏହାକୁ ଆମେ ଏମିତି ଖାଲି ମଧ୍ୟ ଖାଇପାରିବା, ନହେଲେ ତ କୌଣସି ଚଟନି କିମ୍ବା ସସ୍ ଲଗେଇକି ମଧ୍ୟ ଖାଇଲେ ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଏହାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିଦେବି। ଏହାକୁ ମୁଁ ଟମାଟୋ ଚଟନି ସହିତ ସର୍ଭ କରିଛି। ଆଶା କରୁଛି ଆଜିର ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ବାଏ ବାଏ, thank you.